ଭାବିଛନ୍ତି ଆପଣଙ୍କର ଏଇ ଚର୍ଚ୍ଚଟା ହଟେଇବେ ନା ଏଇଠି ହିଁ ଆପଣ ରଖିବେ? ଭାବିବାଟା ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରାଯାଇନି 15 ଦିନ ପରେ ଭାବି କିନ୍ତୁ ଯେହେତୁ ତାଙ୍କର କହିବା କଥା ଯେ 15 ଦିନ ପରେ ଚର୍ଚ୍ଚ ଆପଣଙ୍କୁ ହଟେଇବାକୁ ବାଧ୍ୟ ବୋଲି। 15 ଦିନ ପରେ ଆପଣମାନେ ନିଶ୍ଚିତ ଭାବରେ ଏ ଜାଗାକୁ ଆସିବେ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ମାନେ ଜାତିଭେଦ ଭିତରେ ଯାଇନାହୁଁ କିନ୍ତୁ ଏଇଟା ଜାତିଭେଦ ଯେଉଁ ପରମ୍ପରା ଏ ଯେଉଁ ଜିନିଷ ଅଛି ଏଇଟା ଭାରତରେ ଗୁଡ଼ାଏ ଗାଁରେ ତାମାନେ ଆପଣ ମାନୁଛନ୍ତି ଯେ ଆପଣଙ୍କର ପୂର୍ବପୁରୁଷ ହିନ୍ଦୁ ଥିଲେ ବୋଲି? ଛୋଟ ଛୋଟ ଛୁଆମାନଙ୍କୁ ପିଲାମାନଙ୍କୁ ଯେଉଁ କି ବିସ୍କୁଟ ଚକୋଲେଟ୍ ଦେଇକି ଆପଣମାନେ ଧର୍ମାନ୍ତରୀକରଣ କରାଉଛନ୍ତି ବୋଲିକି ତାଙ୍କର ଗୋଟେ ଅଭିଯୋଗ ଅଛି, ଏଇଟା କ'ଣ? ତ ଦର୍ଶକ ବନ୍ଧୁ ଯୋଉଟାକି ଆମେ ଆଜି କପିନା ଗାଁରେ ଦେଖିବାକୁ ପାଇଛୁ, ଯୋଉ କି ହିନ୍ଦୁ ଏବଂ ଖ୍ରୀଷ୍ଟାନ ମଧ୍ୟରେ ଯୋଉ ବିବାଦ ଚାଲିଥିଲା ଜାଗାକୁ ନେଇକି, ଯୋଉ ଚର୍ଚ୍ଚକୁ ନେଇକି। ଆସନ୍ତୁ ଆମ ସାମ୍ନାରେ ଯେ କି ଖ୍ରୀଷ୍ଟିଆନ ଭାଇମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ଯେ ଆକ୍ଚୁଆଲି କ'ଣ ଘଟଣାଟା କ'ଣ ହେଇଛି। ଆଜ୍ଞା ନମସ୍କାର। ଧନ୍ୟବାଦ, ନମସ୍କାର ଆଉ କେଡି ଏଣ୍ଟରଟେନମେଣ୍ଟକୁ। ଆପଣଙ୍କର ପରିଚୟ? ମୋର ନାଁ ଅଛି ଟୁନା ଫ୍ରମ୍ କପେନା। ଆଚ୍ଛା ଆଜ୍ଞା ଦେଖନ୍ତୁ, ଆମେ ଆପଣଙ୍କ ଗାଁରେ ଯୋଉ ଦେଖିଲୁ ଏବେ ପୁଲିସ ପ୍ରଶାସନ ମଧ୍ୟ ଲାଗିଛନ୍ତି, ଯୋଉଟାକି ହିନ୍ଦୁ ଏବଂ ଖ୍ରୀଷ୍ଟାନଙ୍କ ମଧ୍ୟରେ ଯୋଉ ବିବାଦ ଅଛି ଦୀର୍ଘ ମାନେ ଦୁଇ ତିନି ଦିନ ହେଇଗଲା, ଯୋଉଟା ଆମେ ଦେଖିବାକୁ ପାଉଛୁ। ତ ଏଇଟା କ'ଣ ପାଇଁ ଏମିତି ପରିସ୍ଥିତି ଉପୁଜିଛି? ପରିସ୍ଥିତି କହିଲେ ଦେଖନ୍ତୁ, ଆମେ ଦୀର୍ଘ 18-20 ବର୍ଷ ହେବ ଏଠି ଆମେ ଚର୍ଚ୍ଚ ବସି ଆସୁଛୁ ଏବଂ ଆମର ବିଧି ବିଧାନ ହିସାବରେ ଯାହା ଆବଶ୍ୟକ ଅଛି ସେ ସଠିକ୍ ଆମେ ପ୍ରତ୍ୟେକ ରବିବାର ଆମେ ଚର୍ଚ୍ଚ ଆସୁ, ଏହା ଆପଣମାନେ ମଧ୍ୟ ଜାଣନ୍ତି। ତ ଏଠି ଆମେ ଧୀରେ ଧୀରେ ସମସ୍ତେ ଏଇ ଗାଁର ସମସ୍ତ ଭାଇମାନଙ୍କ ସହିତ ଆମେ ଗୋଟେ ଶାନ୍ତିର ସହ ଥିଲୁ, ଅତି ଘନିଷ୍ଠ ଏବଂ ଏଇ ଯେଉଁ ପ୍ରେମ ଥିଲା ଆମମାନଙ୍କର ସହିତ ଧୀରେ ଧୀରେ ଖସି ଯାଉଛି। କାରଣ ତାହା ହେଉଛି ତ କୋଉଠି ନା କୋଉଠି କିଏ ଖଳ ପ୍ରକୃତିର ଲୋକମାନେ କିଛି ନା କିଛି ଗେମ୍ ଖେଳିବା ପାଇଁ ଚେଷ୍ଟା କଲେ, ନହେଲେ ସମସ୍ତଙ୍କ ସହିତ ଆମେ ସଠିକ୍ ଭାଇଚାରା ହିସାବରେ ଥିଲୁ। ତ ଏଇ ପ୍ରକାର ପରିସ୍ଥିତି ବର୍ତ୍ତମାନ ଏଇଟା ହଠାତ୍ ସମସ୍ତଙ୍କ ଦ୍ୱାରା ହୁଏନି। କିଏ ଗୋଟେ ୟାକୁ ମାନେ ବୀଜ କାଢ଼ିଲା ପରେ କାଢ଼ିଥିବେ, ତାପରେ ଏମିତି ଧୀରେ ଧୀରେ ବିଷ ବୁଣିଲା ପରେ ବୁଣା ହେଇଛି, ତାପରେ ଧୀରେ ଧୀରେ ଯେଉଁ ଖଳଟା ବାହାରିଲା, ତାପରେ ଏଇଟା ନେଇକି ସମସ୍ତଙ୍କ ଆଗରେ ଉଦ୍ଗାର ହେଲା। ଆଚ୍ଛା, ଆପଣଙ୍କର ଏଇ ଯୋଉ କପେନାରେ ଆପଣଙ୍କର ଖ୍ରୀଷ୍ଟିଆନ ପରିବାର କେତେ ଘର ଅଛନ୍ତି? କମ୍ ସେ କମ୍ 25-30 ପରିବାର ଅଛୁ। ଆଚ୍ଛା, ଆପଣଙ୍କର ଏଇ ଯୋଉ ଚର୍ଚ୍ଚ ନିର୍ମାଣ ହେଇକି କେତେ ବର୍ଷ? କମ୍ ସେ କମ୍ 18 ବର୍ଷରୁ ଉର୍ଦ୍ଧ୍ୱ ହେବ, ଏଇଟା 2008 ସମୟରେ। ଆଚ୍ଛା, ଏତେ ମାନେ ଦୀର୍ଘ 10-12 ବର୍ଷ ଯାହା ଜଣା ପଡୁଛି, ଏଇ ଭିତରୁ ଏଇ ଭଳିଆ ପରିସ୍ଥିତି କେବେ ଆଗରୁ ଉପୁଜିଥିଲା କି ଆପଣଙ୍କର ଗ୍ରାମବାସୀଙ୍କ ମଧ୍ୟରେ? ଆଗରୁ ଉପୁଜି ନଥିଲା, କାହା ସହିତ କିଛି ଗଣ୍ଡଗୋଳ କୌଣସି ବିବାଦ ନଥିଲା, ସବୁ ଠିକ୍ ଠାକ୍ ଚାଲୁଥିଲା। କିଛି ଦିନ ହେବ, 1.5 ମାସ ଖଣ୍ଡେ ହେବ, ଗୋଟେ ଯୋଜନାବଦ୍ଧ ଭାବରେ କେହି ନା କେହି ଗୋଟେ କ'ଣ ଗୋଟେ ଉସ୍କେଇଲେ, ତାପରେ ଆଜିକାଲି ଦେଖୁଛନ୍ତି ପ୍ରତ୍ୟେକ ଜାଗାରେ ଏମିତି ହେଉଛି, ତ ହେଇଗଲା ଆଉ। ଆଚ୍ଛା ଆଚ୍ଛା, ଆପଣ ତ ଜଣେ ଖ୍ରୀଷ୍ଟ ଧର୍ମ ପାଳନ କରୁଛନ୍ତି, ତାମାନେ ଗ୍ରାମବାସୀଙ୍କର ଗୋଟେ ଅଭିଯୋଗ ଯେହେତୁ ତାଙ୍କେ ଯୋଉ ହିନ୍ଦୁ ଦେବାଦେବୀଙ୍କୁ ତାଙ୍କେ ମାନେ ମାନୁନାହାନ୍ତି ବୋଲିକି ତାଙ୍କର ଗୋଟେ ସୋଚ ଅଛି, ଏଇଟା କ'ଣ ଠିକ୍? ଦେଖନ୍ତୁ, ମାନୁନାହାନ୍ତି ବୋଲି ସେମିତି କିଛି ନାହିଁ। ଗାଁରେ ଯେତେବେଳେ କୌଣସି ପ୍ରୋଗ୍ରାମ ହୁଏ, ଧରାଯାଉ ଶିବ ମନ୍ଦିର ଉଦ୍ଘାଟନ ହଉ ବା ସେଠିର ପ୍ରୋଗ୍ରାମ ହଉ, ଯେମିତି ଶିବରାତ୍ରି ହୁଏ, ସେଠି ଆମର ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ କରିବା ପାଇଁ ପଇସା ପତ୍ରର ଆବଶ୍ୟକ ପଡ଼େ। ସମସ୍ତେ ମିଳିମିଶିକି ଏବେ ଯେଉଁ ଆମର ଗାଁରେ ଠାକୁରାଣୀ ମନ୍ଦିରଟା ଉଦ୍ଘାଟନ ହେଲା, ସବୁ ଘରୋଇ ପିଛା 2500ରୁ 3000 ଯାହା ଖର୍ଚ୍ଚ ମାନେ ଥିଲା ଆବଶ୍ୟକ ଥିଲା, ସବୁ ଘରେ ଆମେ ନେଇକି କାଲେକ୍ସନ କରିକିନା ଦେଉଛୁ ଚାଉଳ ଯାହା ଆବଶ୍ୟକ। କିନ୍ତୁ ଏହା ଯେ ଯେଉଁମାନେ ପୂଜା ମଣ୍ଡପକୁ ଯାଆନ୍ତି, ଯେଉଁମାନେ ପ୍ରତିନିଧିତ୍ୱ କରନ୍ତି ଫ୍ରଣ୍ଟରେ ଯାଇକି, ସେମାନଙ୍କର ଦାୟିତ୍ୱ ସେମାନେ କରନ୍ତି, କିନ୍ତୁ ଜନଗହଳି ଅବସ୍ଥାରେ ଯେଉଁମାନେ ବାହାରେ ଠିଆ ହେଇକରି ସେମାନଙ୍କର ସହଯୋଗ କରୁଛୁ, ସେ ଭିତରେ ଆମେ କେବେ ମଧ୍ୟ ଅଭାବ କରିନାହୁଁ। ଆଚ୍ଛା, ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି ଗ୍ରାମବାସୀ, ଯୋଉଟା କି ଆପଣ ମାନେ ଯୋଉ ଖ୍ରୀଷ୍ଟ ଧର୍ମ ପାଳନ କରୁଛନ୍ତି, ଯୋଉ ବାକି ଯେତେ ହିନ୍ଦୁ ଧର୍ମ ଯେ ଧର୍ମର ଯୋଉ ଲୋକମାନେ ଏଠି ବସବାସ କରନ୍ତି, ତାଙ୍କୁ ଆପଣ ମାନେ କିଛି ପ୍ରଲୋଭନ ଦେଖାଇକି ଆପଣ ମାନେ ଜୋର ଜବରଦସ୍ତି ଛୋଟ ଛୋଟ ଛୁଆମାନଙ୍କୁ ପିଲାମାନଙ୍କୁ ଯୋଉ କି ବିସ୍କୁଟ ଚକୋଲେଟ ଦେଇକି ଆପଣ ମାନେ ଧର୍ମାନ୍ତରୀକରଣ କରାଉଛନ୍ତି ବୋଲିକି ତାଙ୍କର ଗୋଟେ ଅଭିଯୋଗ ଅଛି, ଏଇଟା କ'ଣ ଠିକ୍? ନାଇଁ, ଏ ଯେଉଁ ବିସ୍କୁଟ ଚକୋଲେଟ ଦେଇକିରି ହଉ ଧରାଯାଉ ଠିକ୍ ଅଛି, ଛୋଟ ଛୋଟ ପିଲାମାନଙ୍କୁ କିଏ ଯେଉଁ ପ୍ରଲୋଭନ ଦେଉଛି, ଏମିତି ତ ଏଇଟା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଆଉ ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ କଥା କହିବା ପାଇଁ ଚାହେଁ କ୍ରିଶ ବାବୁ, ନିଶ୍ଚିତ ଭାବରେ ଆପଣ ପ୍ରତ୍ୟେକ ମାନେ ଫିଲ୍ଡକୁ ଯାଉଛନ୍ତି, ଆଉ ଯେଉଁ ଏଇ ଯେଉଁ କଭର କରୁଛନ୍ତି, ନ୍ୟୁଜ୍ ସଂଗ୍ରହ କରୁଛନ୍ତି, ଆପଣଙ୍କୁ ଯେହେତୁ ଆପଣ ମୋର ସାଙ୍ଗ, ତ ଏଇ ହିସାବରେ ମୁଁ ଆପଣଙ୍କୁ ଏଇ ଯେଉଁ ସମସ୍ତେ ଅଛନ୍ତି, ଆପଣଙ୍କର ଯେଉଁ ଷ୍ଟାଫ୍ ଅଛନ୍ତି, ଟିମ୍ ଅଛନ୍ତି, ମୁଁ ଆପଣମାନଙ୍କ ମଧ୍ୟରୁ ମୁଁ ପ୍ରଶ୍ନ କରେ, ଆଜି ମଧ୍ୟ କେହି ଆପଣଙ୍କୁ ପ୍ରଲୋଭନ ଦେଖିଥିବ କ୍ରିଶ ବାବୁ, ଆପଣ ଏତେ ଟଙ୍କାରେ ମାନେ ଟିକେ ଆସିବେ କି ଆମର ଚର୍ଚ୍ଚରେ ଆଇବେ କି କ'ଣ, ଏମିତି କେବେ ଆପଣଙ୍କୁ ଯେମିତି ଏମିତି କହିବାଟା ଆପଣ ଜାଣିନଥିବେ।
ଆଜି ପର୍ଯ୍ୟନ୍ତ କେହି କାହାକୁ ବାଧ୍ୟ କରିନାହାନ୍ତି। ଏତିକି ଜଣ ମଧ୍ୟରେ ଆମେ ଏଠି ଯେତେ ଏତେ ଲୋକ ଅଛୁ, ଏତିକି ଭିତରୁ ଜଣେ ଯଦି ମତେ କହିଦବ ଯେ ଭାଇ ମତେ ଅମୁକ ଲୋକ ନାଇଁ କେତେ ଟଙ୍କା ଦେଇକି ଡାକି ନଥିଲା, ସେମିତି ହେବ ନା। ଏଇଟା ନିଜର ଏଇ ଯୋଉ ମେଣ୍ଟାଲିଟିର ଏଇ ଯୋଉ ପ୍ରଭାବଟା ନାଇଁ କି ଲୋକମାନଙ୍କୁ ଏଇଟା ବେକାର ବେକାର କଥା କହିକି ଭୁଲୁଛନ୍ତି। ଆଚ୍ଛା ଆଚ୍ଛା ତ ଆଜ୍ଞା ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଆପଣ କେବେଠୁ ଆପଣ ଖ୍ରୀଷ୍ଟ ଧର୍ମ ପାଳନ କରୁଛନ୍ତି? ମୋର ଜେଜେବାପାଙ୍କ ସମୟ ଠାରୁ ଏଇଟା ବସୁଥିଲା। ମୋ ଜେଜେବାପା, ତାପରେ ବାବା, ତାପରେ ବର୍ତ୍ତମାନ ସୁଧା ଏମିତି ଚାଲିଛି, ଆଚ୍ଛା ଯାହା ଆପଣ ବୁଝି ନେବେ ଜେଜେବାପାଙ୍କ ସମୟ ଠାରୁ। ଆଚ୍ଛା ଆଚ୍ଛା ତାମାନେ ଆପଣ ମାନୁଛନ୍ତି ଯେ ଆପଣଙ୍କର ପୂର୍ବପୁରୁଷ ହିନ୍ଦୁ ଥିଲେ ବୋଲି? ସେଟା ତ ନାହିଁ ଏବେ ବର୍ତ୍ତମାନ। ଆଗରେ ହିନ୍ଦୁ ବୋଲି ସିଷ୍ଟମେଟିକ ଯୋଉଟା ଥିଲା ସେଟା ବି ନଥିଲା, କିନ୍ତୁ ସନାତନ ବୋଲିକି ଯୋଉଟା ଇଏ କରୁଛନ୍ତି। ହୁଁ। କାହିଁକି ଆମେ ଯୋଉ ଆଦିବାସୀ ଲୋକମାନେ ଅଛନ୍ତି ହେଲା, ଆଜିକାଲି ଯୋଉ ସିଷ୍ଟମଟା ଚାଲିଛି ଯେ ଆଦିବାସୀ ମାନେ ହିନ୍ଦୁ ନୁହନ୍ତି, ଏଇ ଯୋଉ ବିଷୟ ବି ଚାଲିଛି, ଏଇ ବିଷୟରେ ବି ଚାଲିଛି। କିନ୍ତୁ ଲୋକମାନେ ଯୋଉ ହିନ୍ଦୁ ହିନ୍ଦୁ କରିକିରି ଲୋକମାନଙ୍କୁ ଗୋଟେ ଖାଲି ଗୋଟେ ଇଏ କରୁଛନ୍ତି, ମାନେ କଣ ଲୋକମାନଙ୍କର ଯୋଉ ଶାନ୍ତିର ଯୋଉ ଅଭାବଟା ନେଇକି ସେମାନେ ଦୂରେଇ ଦେଉଛନ୍ତି। ଆଚ୍ଛା ଭାଇ ମୁଁ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହେଁ, ଯୋଉ ଖ୍ରୀଷ୍ଟ ଧର୍ମ ଯୋଉ ଲୋକମାନେ ଆପଣ ମାନେ ଯୋଉ ପାଳନ କରୁଛନ୍ତି, ନୂଆରେ ବି କିଛି ଜଣ ହେଇଥିବେ ଖ୍ରୀଷ୍ଟ ଧର୍ମ ପାଳନ କରୁଥିବେ, ଠିକ ନା ନାଇଁ? ହଁ ଠିକ। ତ ତାମାନେ ତାଙ୍କ ମାନେ କଣ ପାଇଁ ଖ୍ରୀଷ୍ଟ ଧର୍ମକୁ ଆପଣଉଛନ୍ତି? ସେଟା ତାଙ୍କର ମନୋଭାବନା ସେମାନଙ୍କର। ଦେଖନ୍ତୁ ଏବେ ଯୋଉ ଆମର କନଷ୍ଟିଟ୍ୟୁସନ ହିସାବରେ ଯଦି ଦେଖିବେ ଆର୍ଟିକଲ 21 ରେ ତ ଭାରତର ଯେକୌଣସି ଲୋକ ଯେକୌଣସି ଧର୍ମକୁ ଯିଏକି ବିଶେଷ କରି ଡକ୍ଟର ଆମ୍ବେଦକରଙ୍କ ବିଷୟରେ ଯଦି କହିବି, ସେ ମଧ୍ୟ କୋଉଠି ନା କୋଉଠି ବୁଦ୍ଧିଷ୍ଟ ଧର୍ମକୁ ସେ ଆପଣେଇଥିଲେ। କାହିଁକିନା ସେ ଯେ ନିଜସ୍ୱ ଇଚ୍ଛା ସେ ଇଏ କରିକିରି। ଏବେ ବହୁତ ଲୋକ ନୂଆ କରି ଯୋଉମାନେ ଆସୁଛନ୍ତି, ସେଟା ମୁଁ ସେମାନେ କଣ ପାଇଁ ଆସୁଛନ୍ତି ସେଟା ମୁଁ କହିପାରିବିନି, ସେଟା ସେମାନଙ୍କ ଉପରେ ଡିପେଣ୍ଡ କରେ। ତ ସେମାନେ କୋଉଠି ନା କୋଉଠି ଗୋଟେ ପରିବର୍ତ୍ତନର ସ୍ୱର ଦେଖିଛନ୍ତି, କୋଉଠି ନା କୋଉଠି ଭଲ ଲାଗିଥିବ ସେମାନଙ୍କୁ। ଆମେ ଜୋର ଜବରଦସ୍ତି ଟାଣି ଆଣିନୁ, ସେମାନଙ୍କର ଇଚ୍ଛା ଅନୁସାରେ ସେମାନେ ଆସିଛନ୍ତି। ଆବଶ୍ୟକ ସ୍ଥଳେ ସେମାନଙ୍କ ସହିତ ମୁଁ କେବେ ଭେଟ କରି ଆପଣମାନଙ୍କୁ କଥା କରିବା ବ୍ୟବସ୍ଥା କରିବି। ଆଚ୍ଛା ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ଯୋଉଟା କି ହିନ୍ଦୁ ଧର୍ମ ରେ ବିଭିନ୍ନ ପ୍ରକାର ଜାତି ପ୍ରଥା ଥାଏ। ହୁଏତ କିଛି ଲୋକ ସେଇ ଯୋଉ ଜାତି ପ୍ରଥାର ଯୋଉ ଶିକାର ହେଇକି ମଧ୍ୟ ଆପଣଙ୍କର ଯୋଉ ଖ୍ରୀଷ୍ଟ ଧର୍ମ ଆପଣଉଛନ୍ତି କି? ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯୋଉ କହିବା କଥା ଏଇଟା ସୁନିଶ୍ଚିତ ଅଟେ। ମାନେ ଜାତି ବର୍ତ୍ତମାନ ସୁଦ୍ଧା ଆମେ କୌଣସି ମାନେ ଜାତି ଭେଦ ଭିତରେ ଯାଇନାହୁଁ, କିନ୍ତୁ ଏଇଟା ଜାତି ଭେଦ ଯୋଉ ପରମ୍ପରା ଏଇ ଯୋଉ ଜିନିଷ ଅଛି, ଏଇଟା ଭାରତରେ ଗୁଡାଏ ଗାଁରେ, ଗୋଟେ ଓଡିଶାରେ ନବରଙ୍ଗପୁରରେ ବିଶେଷ ଗାଁରେ। ଏବେ ଦେଖନ୍ତୁ ଆମେ ଯୋଉମାନଙ୍କ ସହିତ ପାଣି ପିଉଛୁ ସେ ଆମର ସହିତ ପିଅନ୍ତି ନାହିଁ, ଆମେ ଯୋଉମାନଙ୍କ ସହିତ ବସିକି ଖାଉ ସେମାନେ ସାଇଡ ହେଇକିରି ଖାଆନ୍ତି। ଆଜି ପର୍ଯ୍ୟନ୍ତ ସୁଦ୍ଧା ଆମେ ସମସ୍ତେ ହିନ୍ଦୁ ହିନ୍ଦୁ ହେଇକିରି ଭାଇ ହେଇକିରି ଅଛୁ, କିନ୍ତୁ ଏଇଟା ଶବ୍ଦରେ ହିନ୍ଦୁରେ ଅଛି, ମାତ୍ର ନାହିଁ ଜାତି ଭେଦଟା ଅଛି। ଆମେ ଗୋଟେ କୁଇ ଲୋକ, ଗୋଟେ ସାନ୍ତା ଲୋକ, ଗୋଟେ ଭତ୍ରା ଲୋକ, ବିଭିନ୍ନ ପ୍ରକାର। ଆପଣଙ୍କ ସାଙ୍ଗରେ ଆମେ ବସି ଖାଇପାରିବୁନି, ଆପଣ ଆମ ସାଙ୍ଗେ ବସି ଖାଇପାରିବୁନି, ଏଇ ଯୋଉ ବ୍ୟବସ୍ଥା ଏଠି ଚାଲିଛି। ହୁଏତ ସେଇଥିପାଇଁ ଆପଣ ମାନେ ଖ୍ରୀଷ୍ଟ ଧର୍ମକୁ ଆପଣେଇବାରେ ଆପଣ ଠିକ ଭାବୁଥିବେ। ନାଇଁ ସେଇଥିପାଇଁ ବୋଲି କିଛି ନାହିଁ, ସେମାନେ ଆମର ସହିତ ମିଶୁନାହାନ୍ତି, ସେମିତି କିଛି ନାହିଁ। ଏଇଟା ଆମର ଇଚ୍ଛା। ଦେଖନ୍ତୁ ଆପଣଙ୍କର ଇଚ୍ଛା, ଆପଣ କଣ ଖାଇବେ ନ ଖାଇବେ ଏଇଟା ଆପଣଙ୍କ ଉପରେ ଭରସା କରେ। ତ ତେଣୁ ଆପଣଙ୍କର ଇଚ୍ଛା ଯାହା ଅଛି ତାହା ଆପଣ ଗ୍ରହଣ କରିପାରନ୍ତି, ନଚେତ ଛାଡି ପାରନ୍ତି, ଆପଣଙ୍କ ଉପରେ ଭରସା କରିଛି। ତେଣୁ ଏ ବିଷୟରେ ମୁଁ କିଛି ପ୍ରତିକ୍ରିୟା ରଖିବା ପାଇଁ ଚାହୁଁନାହିଁ। ଆଚ୍ଛା ତ ଆଉ ଗୋଟେ କଥା ଯୋଉଟା କି ଏବେ ଯୋଉ ମିଟିଂ ଆପଣଙ୍କର ଥିଲା, ଯୋଉ ଆପଣଙ୍କର ଗାଁର ଯୋଉ ପଞ୍ଚାୟତ ଭବନରେ ଜିଲ୍ଲା କଲେକ୍ଟର ମଧ୍ୟ ଆସିଥିଲେ, ପୁଲିସ ପ୍ରଶାସନ ମଧ୍ୟ ଥିଲେ। ସେଠି ଆପଣ ମାନଙ୍କର ଦିଟା ପକ୍ଷରେ କଣ ନିଷ୍ପତ୍ତି ନିଆଗଲା? ଆମ ଦିଟା ପକ୍ଷ ମଧ୍ୟରୁ ସେମାନେ କହିଲେ ମାନେ ବିଶେଷ କରି ଚର୍ଚ୍ଚ କାଢ଼ିବା ନିମନ୍ତେ ସେମାନେ ବାଧ୍ୟ କଲେ। ତେଣୁ ଆମେ ମଧ୍ୟ ମନା କଲୁ। ତ ତାପରେ ଯେତେବେଳେ ଜିଲ୍ଲା ପ୍ରଶାସନ, ତାପରେ ଆମ ପୋଲିସ ପ୍ରଶାସନ ସମସ୍ତେ ଥିଲେ ସେ ଜାଗାରେ, କିନ୍ତୁ ତାଙ୍କର ସମ୍ମାନକୁ ରକ୍ଷା କରି ତାଙ୍କେ ଆମକୁ କିଛି ଲମ୍ବା ସମୟ ଦେଲେ। ମାନେ କମ ସେ କମ ଦୀର୍ଘ 15 ଦିନର ସମୟ ଦେଇଥିଲେ। ସେତିକି ଦିନ ଭିତରେ ଯଦି ଆପଣମାନେ କିଛି ଡିସାଇଡ୍ କରିକିରି ଆଉ କିଛି ଜିନିଷ କରିପାରନ୍ତି, ସେଇ ଦିନ ଭିତରେ ଆମେ କଣ କରିବା, ଏଇଟା ସବୁ ମାନେ କମ୍ପ୍ଲିଟ୍ କରିବା, କଥାବାର୍ତ୍ତା ହେଇକିରି ଆମେ ବିଚାର ବିମର୍ଶ ଆଗକୁ ନେବା ବୋଲି କହିଛୁ। ଆଚ୍ଛା ଏବେ ଆଗକୁ ଆପଣ ମାନଙ୍କର କଣ ଷ୍ଟେପ ରହିବ, ଯେ ଗ୍ରାମବାସୀଙ୍କ ସହିତ ଆପଣ ମାନେ ମିଶିକି ରହିବାକୁ ଚାହୁଁଛନ୍ତି ନା ତାଙ୍କର ମାନେ ବିପକ୍ଷରେ ଆପଣ ଯିବାକୁ ନାଇଁ ନା, ଆମେ ଚାହୁଁଛନ୍ତି? ତାଙ୍କର ଆଗେନଷ୍ଟ ଯିବା ପାଇଁ ଚାହୁଁନୁ। ତାଙ୍କର ସହିତ ଆମେ ମିଶିକିରି ଥିଲୁ, ବର୍ତ୍ତମାନ ସୁଦ୍ଧା ମିଶିକିରି ରହିବୁ, ଆଗକୁ ମଧ୍ୟ। ଆଉ ଆଗକୁ 15 ଦିନ ଭିତରେ ଯାହା ହବ ତା 15 ଦିନ ପରେ ଜଣା ପଡିବ। ବର୍ତ୍ତମାନ ମୁଁ କିଛି କହିପାରିବିନି, କିନ୍ତୁ ମିଶିକିରି ଅଛୁ, ମିଶିକିରି ଥିବୁ। ଯଦିଓ ବି ସେମାନେ ଆମମାନଙ୍କୁ କିଛି ଘୃଣାର ମନୋଭାବ ରଖନ୍ତି, ତଥାପି ଆମେ ସେମାନଙ୍କୁ ଧନ୍ୟବାଦ ଏବଂ ସେମାନଙ୍କ ସହିତ ମିଳିମିଶି ରହିବା ପାଇଁ ଚାହୁଁ। ଏ 15 ଦିନ ପରେ କଣ ଭାବିଛନ୍ତି, ଆପଣଙ୍କର ଏଇ ଯୋଉ ଚର୍ଚ୍ଚ ଟା ହଟେଇବେ ନା ଏଇଠି ହିଁ ଆପଣ ରଖିବେ? ଭାବିବାଟା ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରାଯାଏନି, 15 ଦିନ ପରେ ଭାବି। କିନ୍ତୁ ଯେହେତୁ ତାଙ୍କର କହିବା କଥା ଯେ 15 ଦିନ ପରେ ଚର୍ଚ୍ଚ ଆପଣଙ୍କୁ ହଟେଇବାକୁ ବାଧ୍ୟ ବୋଲିକି। 15 ଦିନ ପରେ ଆପଣ ମାନେ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସିବେ। ଆଜ୍ଞା। ଆପଣ ମାନେ ହିଁ ଥିବେ, ଆପଣ ମାନେ ହିଁ ଦେଖିବେ କଣ ହବ ନ ହବ ସେଟା ଆପଣ ମାନେ ଜାଣିବେ। ଆଚ୍ଛା। ହଁ। ତ ଦର୍ଶକ ବନ୍ଧୁ କଥା ହେଲୁ ଏବେ ଯେ କି ଖ୍ରୀଷ୍ଟ ଧର୍ମ ପାଳନ କରୁଛନ୍ତି ଭାଇମାନଙ୍କ ସହିତ। ଆପଣମାନେ ଦେଖିପାରୁଥିବେ ଯୋଉ ଚର୍ଚ୍ଚ ପାଇଁ ବିବାଦ ହଉଛି, ଏଇଟା ଆପଣମାନେ ଦେଖିପାରୁଥିବେ ଆମ ପଛରେ ଯୋଉ ଚର୍ଚ୍ଚ ଅଛି। ଆଉ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ କ୍ରିଶ ବାବୁ, ଆପଣ ମାନେ ବହୁତ ମୂଲ୍ୟବାନ ସମୟ ଦେଇକି ଆମ ପାଖରେ ଆସିଥିବାରୁ। ତ ଦର୍ଶକ ବନ୍ଧୁ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡିଓରେ। ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।